ସରକାର ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଏହା ଗତ ବର୍ଷ ତୁଳନା 7 ବର୍ଷ ହେଲା କନିଷ୍ଠ ଶିକ୍ଷକ ପଦ ପାଇଁ ବାହାରିନି ନିଯୁକ୍ତି, ଖାଲି ପଡ଼ିଛି ପ୍ରାୟ 70,000 ଶିକ୍ଷକ ପଦ। 36,000 ଆଶା ଇସିଜି ଟ୍ରେନିଂ ନେଇ ଚାକିରି ଅପେକ୍ଷାରେ, ଶେଷ ଥର ପାଇଁ 2016ରେ ବାହାରିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ। ଏଥର ଶିକ୍ଷା ବଜେଟରେ ଯେଉଁ ନିଯୁକ୍ତିର ଆଶା ଥିଲା ତାହା ଶ୍ମଶାନରେ ଜଳୁଛି। ସେପଟେ କଣ୍ଟ୍ରାକ୍ଚୁଆଲ ରାକ୍ଷସ ଏବେ ବି କନିଷ୍ଠ ଶିକ୍ଷକଙ୍କୁ କନ୍ଦାଉଛି। ଏଥର ବି ବମ୍ବେ ଲଡ଼ୁ, ବାହାରୁ ସୁନ୍ଦର ହେଲେ ବାସ୍ତବତା ପରଖିଲେ ଜଣାପଡ଼ିବ ଯଥା ପୂର୍ବଂ ତଥା ପରଂ। ଏଥର ରାଜ୍ୟ ବଜେଟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଛି 22,528 କୋଟି ଟଙ୍କା। ଏହି ଟଙ୍କାରେ ଶିକ୍ଷକଙ୍କ ଦରମା, ପେନ୍ସନ୍, ସ୍କୁଲ ଭିତ୍ତିଭୂମି, ପିଲାଙ୍କ ୟୁନିଫର୍ମ, ପୁସ୍ତକ, ସାଇକେଲ, ମେଧାବୃତ୍ତି ଇତ୍ୟାଦି ଇତ୍ୟାଦି। ତେବେ ଚିନ୍ତା କରନ୍ତୁ କେମିତି ପୂରଣ ହେବ ଖାଲି ପଦବୀ। ଆଜି ବି ଓଡ଼ିଶାର 56,000 ସ୍କୁଲରେ ପ୍ରାୟ 70,000 ଶିକ୍ଷକ ଆବଶ୍ୟକ, ହେଲେ ସରକାର 7,540 ପଦବୀ ପୂରଣର ଲକ୍ଷ୍ୟ ରଖିଛନ୍ତି, ଯାହା ଖାଲି ପଦବୀର ପ୍ରାୟ 10%। ସବୁଠାରୁ ହାସ୍ୟାସ୍ପଦ କଥା, ରାଜ୍ୟର ପ୍ରାଥମିକ ସ୍କୁଲ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବା ବେଳେ ତାକୁ ଠିକ୍ କରିବାକୁ କଥାରେ କଥାରେ ଅନେକ ପଦକ୍ଷେପ ନିଆ ସରିଛି, ହେଲେ କାମରେ ଶୂନ। ବଜେଟରେ ଆମମାନଙ୍କ ପାଇଁ କିଛି ନାହିଁ ଏବଂ ସେ ବର୍ତ୍ତମାନ କିଛି ଘୋଷଣା କରିନାହାନ୍ତି, ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଆନ୍ଦୋଳନକୁ ଯାଉଛୁ। ବିଧାୟକମାନଙ୍କୁ ମଧ୍ୟ ତାଙ୍କୁ ଦାବିପତ୍ର ଦେବୁ, 27 ତାରିଖ ଏବଂ 28 ତାରିଖରେ ସେମାନଙ୍କୁ ଦାବିପତ୍ର ଦେବୁ ଏବଂ ସରକାରଙ୍କୁ ମଧ୍ୟ ରିମାଇଣ୍ଡର ଦେବୁ। 7 ଦିନରୁ 10 ଦିନ ଭିତରେ ଯଦି ସେଇଟା ସରକାର ଘୋଷଣା ନ କରନ୍ତି ଆମ ପାଇଁ, ତାହେଲେ ନିଶ୍ଚିନ୍ତ ଭାବେ ଆମେ ସମୟ ଛୁଟି ନେଇକି ଆନ୍ଦୋଳନକୁ ଓହ୍ଲାଇବୁ। ମୁଁ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି, ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ଖୁବ୍ କମ୍ ଦିନ ଭିତରେ ଆପଣମାନେ ମଧ୍ୟ ଏ ସମ୍ପର୍କରେ ଜାଣିପାରିବେ। ସେପଟେ ବଜେଟରେ ସାଇକେଲ, ମେଧାବୃତ୍ତି ଏବଂ ବିଭିନ୍ନ ଫମ୍ପା ଯୋଜନା ଘୋଷଣା କରି ଶିକ୍ଷା ବିଭାଗକୁ ପ୍ରଶ୍ନ କରୁଥିବା ଅଭିଭାବକ ସଂଘକୁ ଖୁସ୍ କରିବାକୁ ଚାହିଁଛନ୍ତି ରାଜ୍ୟ ସରକାର, ହେଲେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଫେଲ୍ ମାରିଥିବା କହିଛି ଅଭିଭାବକ ସଂଘ। ଗୋଟେ ମାଷ୍ଟର ପ୍ଲାନ୍ କରାଯାଉ, ତାହେଲେ କ'ଣ ହେବ ନା ଗୁଣାତ୍ମକ ଶିକ୍ଷା ବଢ଼ିବା ସହିତ ପିଲାମାନଙ୍କର ଯେଉଁ ଗ୍ରୋଥ୍ ହେବ ଆଜ୍ ପର୍ NCERT କରିକୁଲମ୍ ଆଉ ଆପଣଙ୍କର ଜାତୀୟ ସ୍ତରର ଯେଉଁ ଶିକ୍ଷାନୀତି ଅଛି ସେ ଅନୁସାରେ ଯେଉଁ ପିଲାର ଗ୍ରୋଥ୍ ହେବ, ସ୍ପିରିଚୁଆଲି ହେଉ କି ମୋରାଲ ହେଉ କିମ୍ବା ଆପଣଙ୍କର ଯେଉଁ ଏଜୁକେସନାଲି ହେଉ, ତାହେଲେ ଆମେ ଓଡ଼ିଶାକୁ ବିକଶିତ କରିପାରିବା। ପିଲାମାନେ ପଢ଼ିବେ, ଆଗକୁ ବଢ଼ିବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ମାନବ ସମ୍ବଳ ତିଆରି କାରଖାନା ହେଉଛି ସ୍କୁଲ, ହେଲେ ଅବ୍ୟବସ୍ଥିତ ହୋଇ ପଡ଼ିରହିଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। କାରଣ ଚାରିକାନ୍ଥ ବିଶିଷ୍ଟ ସ୍କୁଲ ଗୃହ ସିନା ଅଛି, ହେଲେ ଶିକ୍ଷକ ନାହାନ୍ତି, ଆଉ ଯେଉଁଠି ଅଛନ୍ତି ସେମାନେ ବି ନିରାଶ। ସ୍କୁଲ କାନ୍ଥରେ ଡଙ୍ଗ ମାରି ସରକାର ବୋଧେ ଭାବୁଛନ୍ତି ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।